ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ବର୍ଗର ମହିଳାମାନଙ୍କୁ ରୋଜଗାରର ନୂଆ ରାସ୍ତା ଦେଖାଇଛି ଖଲିପତ୍ର ପ୍ରସ୍ତୁତି। ମହିଳାମାନେ ଜଙ୍ଗଲରୁ ଶାଳ ଓ ଶିଆଳି ପତ୍ର ସଂଗ୍ରହ କରି ଆଧୁନିକ ପଦ୍ଧତିରେ ଖଲିପତ୍ର ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି। ବନଧନ ବିକାଶ କାର୍ଯ୍ୟକ୍ରମ ବା ଭିଡିଭିକେ ଅଧୀନରେ ଏହି ମୂଲ୍ୟଯୁକ୍ତ ସାମଗ୍ରୀ ପ୍ରସ୍ତୁତି ଲାଗି ସୁନ୍ଦରଗଡ଼ ଆଇଟିଡିଏ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। କିଛି ମା ଅଛନ୍ତି, ସେମାନେ ଯାଉଛନ୍ତି, ଜଙ୍ଗଲ ପତ୍ର ତୋଳିକି ଆଣୁଛନ୍ତି। ଆଉ କିଛି ସଦସ୍ୟ ଅଛନ୍ତି, ସେମାନେ ସିଲେଇ କରୁଛନ୍ତି। ଅନ୍ୟ କେତେଜଣ ମାନେ ପ୍ରେସ୍ କରୁଛନ୍ତି। ଏମିତି କରିକି ଆମେ ଗ୍ରୁପରେ ସମସ୍ତେ ମିଳିମିଶିକି କାମ କରୁଛୁ। ସୁନ୍ଦରଗଡ଼ ଆଇଟିଡିଏ ଅଧୀନରେ 18ଟି ଭିଡିଭିକେ ୟୁନିଟ୍ ରହିଛି। ତା ଭିତରୁ ନଅଟି ଭିଡିଭିକେ ୟୁନିଟ୍ର ମହିଳାମାନେ ଖଲିପତ୍ର ପ୍ରସ୍ତୁତ କରୁଛନ୍ତି। ଆଇଟିଡିଏ ତରଫରୁ ଆମକୁ ଷ୍ଟିଚିଂ ମେସିନ୍ ଦିଆଗଲା, ତାପରେ ପ୍ରେସ୍ ମେସିନ୍ ଦିଆଗଲା। ସେଥିରେ ସେଇ ପତ୍ରକୁ ଆମେ ହାତ ଯେଉଁ ଆଗରୁ ଖଡ଼ିକାରେ କରୁଥିଲୁ, ତାପରେ ଷ୍ଟିଚିଂ ମେସିନ୍ରେ ସିଲେଇ କରିକି ପ୍ରେସ୍ ମେସିନ୍ରେ ସେଟାକୁ କଲୁ। ଆଗରୁ ଆଦିବାସୀ ମହିଳାମାନେ ପାରମ୍ପରିକ ଭାବେ ହାତରେ ଖଲିପତ୍ର ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଥିଲେ। ଏବେ ସେମାନେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି। ଆଇଟିଡିଏ ପକ୍ଷରୁ ସେମାନଙ୍କୁ ଷ୍ଟିଚିଂ, ପ୍ରେସ୍ ଏବଂ ଓଜନ ମେସିନ୍ ଆଦି ଯୋଗାଇ ଦିଆଯାଇଛି। ମେସିନ୍ ତିଆରି ଖଲିପତ୍ରକୁ ପାଖ ବଜାର ଓ ବିଭିନ୍ନ ମେଳାରେ ବିକ୍ରି କରି ମହିଳାମାନେ ଭଲ ରୋଜଗାର କରିପାରୁଛନ୍ତି। ମାଆମାନେ ଆଗରୁ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ସେମାନେ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରିକି ନିଜେ ହାତରେ ସିଲେଇ କରିକି ମାର୍କେଟକୁ ବିକୁଥିଲେ, ତାଙ୍କର ଭ୍ୟାଲୁ ଆଡିସନ୍ ହେଇପାରୁନଥିଲା। ସେଇ ଦୃଷ୍ଟିକୁ ଦେଖିକି ଆମେ ଚିନ୍ତା କରାଗଲା କି ସେମାନଙ୍କୁ ମେସିନ୍ ଦେଇଦେଲେ ସେମାନଙ୍କର ଭ୍ୟାଲୁ ଆଡିସନ୍ ହେଇଯିବ ଆଉ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ପ୍ରତି ଭିଡିଭିକେ ୟୁନିଟ୍ ସହ 30ଟି ଏସ୍ଏଚ୍ଜିର ମହିଳା ଯୋଡ଼ି ହୋଇଛନ୍ତି। ଫଳରେ ଖଲିପତ୍ର ପ୍ରସ୍ତୁତି ଆଜି ସୁନ୍ଦରଗଡ଼ର 2700ରୁ ଅଧିକ ଆଦିବାସୀ ମହିଳାଙ୍କ ଜୀବିକାକୁ ଅଧିକ ସୁଦୃଢ଼ କରିପାରିଛି।